ପ୍ରକୃତ ଛାଣି ହେବେ ମାନେ ଫିଲ୍ଟର ଯେମିତି ଫିଲ୍ଟରିଂ ହେଇକି ବାହାରିବ ପ୍ରକୃତ କଣ ଆଙ୍କ ରାମ କଣ। ଏବେ କଣ କରୁଛନ୍ତି ପ୍ରତିଯୋଗିତା ମୂଳରେ ଆଙ୍କ ରାମ କେମିତି ବାଣ ଫୁଟୁଛି ତାଙ୍କ ରାମ କେମିତି ବାଣ ଫୁଟୁଛି, କିନ୍ତୁ ସେ ରାମଟା କେତେ ସୁନ୍ଦର, ସେ ରାମର ଡାଇଲେକ୍ଟ କଣ, ତାର ଚାଲି କଣ, ତାର କ୍ୟାରେକ୍ଟର କଣ, ଏଇଟା ବୁଝୁନାହାନ୍ତି। ସେ ଲକ୍ଷ୍ମଣ କେମିତି ଫୁଟଉଛି, ରାମ କେମିତି ଫୁଟଉଛି, ସୀତା କେମିତି ପାଲଟି ମାରୁଛି। ମୁଁ ଚ୍ୟାନେଲ ମାଧ୍ୟମରେ କହୁଛି ଆମେ ଡିରେକ୍ଟର କୌଣସି ମୁଁ ନାହିଁ, କୌଣସି ଆମର ମା କୁରୁଷଣୀ ଡାଇରେକ୍ଟର ସଂଘ କୌଣସି କଳାକାରକୁ ଆଜି କୁହନ୍ତୁ ଆମେ ଏ ଟାଇପ ଜିନିଷ ଆମେ କେବେ ବି ପ୍ରଶ୍ରୟ ଦଉନୁ ବା ଶିଖଉନୁ। ତାଙ୍କେ ଷ୍ଟେଜ ଗଲା ପରେ ତାଙ୍କେ ନିଜେ ଆଉ ଗୋଟେ ଡାଇରେକ୍ଟର ହେଉଛନ୍ତି, ଷ୍ଟେଜ ଉପରେ ତାଙ୍କେ ଆମର ଡାଇରେକ୍ଟର ହେଉଛନ୍ତି। ରାମ ସିଏ ଆଉ ନାହିଁ ତମେ ଥ ଆଜ୍ଞା ଆମେ କରୁ, ସିଏ କରୁଛି ଆମେ କରୁ, ତାଙ୍କେ ତାଙ୍କ ଡାଇରେକ୍ଟର ହେଇକି ଆଜି ଅପସଂସ୍କୃତି ହେଇଛି। ମୁଁ ମାନେ 22 ବର୍ଷର ଡିରେକ୍ଟର ଅଭିଜ୍ଞତା ଭିତରେ ମୋ ଗୁରୁ ହଉ କି ମୋର ଅନ୍ୟାନ୍ୟ ଗୁରୁ ମାନେ ଯେତେ ବି ଅଛନ୍ତି କୌଣସି ବି କିଏ ଏମିତି କଣ ଯେ ଡ୍ରଜର ଧରିକି ଆସିବେ। ଡ୍ରଜର ତେତେୟା ଯୁଗ ହଉ କି ଦ୍ୱାପର ଯୁଗର ହଉ କି ଡ୍ରଜର କଣ ଥିଲା, ଡ୍ରଜର ଧରିକି ଆସିବେ। ଏ ଅପସଂସ୍କୃତି ଗୁଡା ନାଟକ କଳାକାର ଜଣେ ନିଜର ଯଦି କଳା ଭିତରେ ରହିକି ଜଣେ ଯଦି କଳା କରିବ ବହୁତ ଭଲ ହବ ନାଟକ। ମୁଁ କହୁଛି ଯୋଉ ଅପସଂସ୍କୃତି କରୁଛନ୍ତି ଏଇ ଜିନିଷଟାକୁ ବାଜ୍ୟାପ୍ତ କରନ୍ତୁ, ମାନେ ବର୍ଜନ କରନ୍ତୁ। ଆଉ ସମସ୍ତେ ରାମାୟଣ ମହାଭାରତ ନାଟକକୁ ଆଗ୍ରହ ହେବେ, ନିଶ୍ଚିତ ଭାବେ ଆଗ୍ରହ ହେବେ, ଆଉ ଦେଖିବା ପାଇଁ ଭଲ ଲାଗେ। ଆପଣ ଦେଖୁଥିବେ ଯେତେବେଳେ ଆମର ଅଡିଏନ୍ସ ମାନେ ବି ରେକର୍ଡ ଡ୍ୟାନ୍ସ ପାଇଁ ବସିଥାନ୍ତି, ଆପଣ ତ ଜଣେ ଡାଇରେକ୍ଟର ଭାବରେ ଫିଲ୍ ବି ଏଇଟା କରିଥିବେ, ଯେତେବେଳେ ରାମାୟଣର ପୁରା ମେନ୍ କ୍ୟାରେକ୍ଟର ଚାଲିଥିବ ସେତେବେଳେ ଲୋକ କିଏ ନଥିବେ ସାର୍, ଆପଣ ଯେତେବେଳେ ଆନାଉନ୍ସମେଣ୍ଟ କରିବେ ତ ବର୍ତ୍ତମାନ କିଛି ରେକର୍ଡ ଡ୍ୟାନ୍ସ କାର୍ଯ୍ୟକ୍ରମ ହବ ବୋଲେ ଆପଣ ଯେତେବେଳେ ଆନାଉନ୍ସମେଣ୍ଟ କରିକି ଟିକେ କହିଦେବେ ଦର୍ଶକ ମାନଙ୍କୁ, ତାପରେ ଦେଖିବେ ଆପଣଙ୍କ ଗହଳିରେ ସେ ମାହୋଲ କେମିତି କ୍ରିଏଟ ହେଇଯାଉଛି ଗୋଟେ, ତ ଏଇଟା ଉପରେ ଆପଣ କଣ କହିବେ ସାର୍? ଦେଖ ଆମ ନିଜ ଗାଡି ଆମେ ଚଲାଉଛେ, କୋଉଠି ଏକ୍ସିଲେଟର ଅଛି, କୋଉଠି ବ୍ରେକ୍ ଅଛି, କୋଉଠି କ୍ଲଚ ଅଛି, କୋଉଠି କଣ ଅଛି ଆମେ ନିଜେ ଜାଣିଛେ ଚଲାଉଛେ। ରେକର୍ଡ ଡ୍ୟାନ୍ସଟା ହଉଛି କ୍ଲଚ ବ୍ରେକ୍ ମାନେ ଏକ୍ସିଲେଟର ବିହୀନ ସିଏ ଗୋଟେ ଆମେ ସେଟାକୁ ପ୍ରଶ୍ରୟ ଆମେ ଚାହୁଁନୁ। ଆମେ ସେମିତି ଜିନିଷକୁ ଆଶ୍ରୟ ଦଉନୁ। କଣ କରିବୁ ବାଧ୍ୟକତା ହେଇକିରି ଦର୍ଶକଙ୍କର ବା ଆମର ଯୋଉ ଦର୍ଶକ ଦେଖୁଛନ୍ତି ସେମାନଙ୍କ ଅନୁରୋଧ କ୍ରମେ ସିନା ଆମେ ଗୋଟେ ଡ୍ୟାନ୍ସଟି କରୁଛୁ ଆଣିକି, ଆମେ ନହେଲେ ଡ୍ୟାନ୍ସକୁ ଆମେ ଡିସଲାଇକ୍, ମୁଁ ମୋ କଥା କହୁଛି ଡ୍ୟାନ୍ସକୁ ଆମେ ଡିସଲାଇକ୍। ଆମେ ଯଦି ପ୍ରକୃତ ଶିକ୍ଷକ ଡିରେକ୍ସନ ଆମେ ଯଦି ଦେଇଛେ ଜଣକୁ ଶିଖେଇଛେ, ସେ କେମିତି କରୁଛି କଳାଟା ଏଟା ଦେଖିବେ, ଲୋକ ଦେଖିବେ, ଲୋକ ପଳାନ୍ତୁ, ଲୋକ ଦେଖିବେ। ଲୋକଙ୍କ ପାଇଁ ଯଦି ଆମେ ଯଦି ସବୁ କରିବା, ଲୋକ ଆଜ୍ଞା ତମେ ଷ୍ଟେଜ ଉପରେ ବଇଛ ମୁଣ୍ଡ ତଳୁ କରି ଉପର କରିବ କାଲି କହିବେ ମୁଣ୍ଡ, ଆମେ କଣ ବସିବା ସେମିତି ଡାଇରେକ୍ଟର? ଆମର ରେକର୍ଡ ଡ୍ୟାନ୍ସ କରିବା ପାଇଁ ଇଚ୍ଛା ନୁହଁ, କିନ୍ତୁ ଆମେ କରିବା ପାଇଁ ବାଧ୍ୟ ହଉଛୁ। କାହିଁକି? ଦର୍ଶକ ଚାହୁଁଛନ୍ତି, ଆଜିକା ଡେଟ୍ରେ ଦର୍ଶକ ଚାହୁଁଛନ୍ତି ଆମ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ହଉ। ୟଙ୍ଗ ଟୋକା ମାନଙ୍କର ମଧ୍ୟ ୟଙ୍ଗ ଟୋକାଙ୍କର ତ ସେଇଟା ଗୋଟେ ଫ୍ୟାସନ, ତେଣୁକରି ତାଙ୍କ ପାଇଁ ୟଙ୍ଗ ଟୋକା ଫ୍ୟାସନ ପାଇଁ ମଧ୍ୟ ଆମେ ବାଧ୍ୟ କରିକି ଦେଖିବାକୁ ବାଧ୍ୟ ହଉଛୁ।